ନମସ୍କାର। କ୍ରାନ୍ତିର ଦିବସ, ଓଡ଼ିଆ ନବବର୍ଷ ଆଉ ମହାବିଷୁବ ସଂକ୍ରାନ୍ତି ଉଦ୍ଦେଶ୍ୟରେ ବିଶ୍ୱସାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ଜନଜୀବନରେ ଏକ ସ୍ୱତନ୍ତ୍ର କ୍ରାନ୍ତିର ଦିନ। ଏଇଥିପାଇଁ ସଂକ୍ରାନ୍ତି ସବୁ କାଳରେ କ୍ରାନ୍ତିର ଦିନ। ମହାବିଷୁବ ସଂକ୍ରାନ୍ତିରୁ ଓଡ଼ିଆ ନବବର୍ଷର ଶୁଭାରମ୍ଭ ଘଟେ ଏବଂ ଓଡ଼ିଆ ପୁଣି ନବ ସଂକଳ୍ପରେ ନିଜକୁ ପ୍ରତିବର୍ଷ ସଂକଳ୍ପିତ କରେ। ବୀର ବଜରଙ୍ଗୀ ହନୁମାନଙ୍କର ଆଜି ହେଉଛି ଜନ୍ମୋତ୍ସବ, ପବିତ୍ର ଜୟନ୍ତୀ ଉତ୍ସବ। ଆଉ ଆଜିର ଦିନରେ ଆମେ ଆମର ପାରିବାରିକ ସୁଖ ଶାନ୍ତି ଏବଂ ରାଷ୍ଟ୍ରୀୟ ସୁଖ ଶାନ୍ତି, ଏହି ଉଦ୍ଦେଶ୍ୟରେ ଆମେ ପାରସ୍ପରିକ ମଙ୍ଗଳ କାମନା କରୁଛୁ। ଆମ ଓଡ଼ିଆ, ପ୍ରତି ଓଡ଼ିଆ ଘରରେ ରଖାଯାଇଛି ତୁଳସୀ ବୃକ୍ଷ। ଏ ତୁଳସୀକୁ ମା ଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ବୃକ୍ଷର ଆକୃତି ସାଧାରଣ ହେଇପାରେ, କିନ୍ତୁ ବ୍ୟାପ୍ତି ଅତ୍ୟଧିକ। ଏ ବ୍ୟାପ୍ତି ଭିତରେ ତୁଳସୀଙ୍କର ଔଷଧୀୟ ଗୁଣ ଯେତିକି ରହିଛି, ଆଧ୍ୟାତ୍ମିକ ଚିନ୍ତନ ମଧ୍ୟ ରଖାଯାଇଛି। ଏବଂ ତୁଳସୀ ଶୋଧନ ପୂର୍ବରୁ, ଚୟନ ପୂର୍ବରୁ ଗୋଟେ ମନ୍ତ୍ର ଅଛି: ତୁଳସୀ ମୃତ୍ୟୁ ନାମାସି ସଦାତ୍ୱ କେଶବନ୍ତେ କେଶବାର୍ତ୍ତେ ବିଚ୍ଛିନ୍ନମି ମମ ଦୋଷ ନ ବିଦ୍ୟତେ। ଆମେ ଯାହା ଯାହା ତୁଳସୀ ଚୟନ କରୁ, କେଶବଙ୍କୁ ପରିତୃପ୍ତ କରିବା ପାଇଁ, ଏସବୁ ଭାବନାତ୍ମକ କଥା। କିନ୍ତୁ ଆଜିର ଦିବସରେ ବିଶ୍ଳେଷଣ ଆପଣଙ୍କୁ ଭେଟି ଦେଉଛି ଯେ ତା ହାତ ତିଆରି ଯେ ବସନ୍ତରା। ଆଜି ତୁଳସୀ ବୃକ୍ଷର ସୁରକ୍ଷା ପାଇଁ ଆମେ ଉପରେ ଗୋଟେ ଛାମୁଡ଼ିଆ ତିଆରି କରୁ। ଛାମୁଡ଼ିଆ ତଳେ ଗୋଟେ ଶିକା ଦଉ। ଶିକା ଦେହରେ ଗୋଟେ ଘଡ଼ି ରଖୁ। ସେ ଘଡ଼ିଟାକୁ କୁହାଯାଏ ବସନ୍ତରା ଘଡ଼ି। ତଳକୁ ଗୋଟେ କୁଶ ତାର ଓହଳିଥାଏ ଏବଂ ତୁଳସୀ ବୃକ୍ଷ ଉପର ସିଧା ଏ କୁଶ କୁଶାଗ୍ରରେ ଆମେ ଜଳଦାନ କରୁ। ଏଠି ଆମେ ପଣା ଆଉ ଅନ୍ୟାନ୍ୟ ଭୋଗ ଲାଗି କରାଉ। ଏ ପଣାକୁ ଆମେ ଛତୁଆ ବୋଲି କୁହାଉ। ଏ ଛତୁଆରେ କ'ଣ କ'ଣ ମିଶିଥାଏ ନା ଗହମ ଗୁଣ୍ଡ, ବୁଟ ଗୁଣ୍ଡ, ଛେନା, କଦଳୀ, ଅଦା, ନଡ଼ିଆ, ଏମିତି ସବୁ ବିଭିନ୍ନ ଦ୍ରବ୍ୟଗୁଣ ଜିନିଷ ଥିବା ଦୋକାନକୁ ବା ପାନୀୟକୁ ଆମେ ଛତୁଆ ରୂପେ ଏଇଠି ନୈବେଦ୍ୟ କରୁ ମା ତୁଳସୀ। ଆଜିକା ରାଜନୈତିକ ସ୍ଥିତି ଭିତରେ ଯେ ତୁଳସୀ ହେଉଛନ୍ତି ପ୍ରତି ଘରର ୱାର୍ଡ ମେମ୍ବର, ସୁରକ୍ଷାକାରୀ। ଓଡ଼ିଆଣୀଟିଏ ଯାହା ବି ହେଲେ ସ୍ନାନ ସାରିକି ତୁଳସୀ ମୂଳରେ ଜଳଦାନ କରନ୍ତି ଏବଂ ସଞ୍ଜବେଳକୁ ତୁଳସୀ ଚଉରା ମୂଳେ ନିଜର ପାରିବାରିକ ମଙ୍ଗଳ ମନାସ କରି ସେ କଣ କରନ୍ତି ନା ସବୁବେଳେ ସଞ୍ଜବତୀ ଲାଗନ୍ତି। ଏତିକି ମୋର କହିବା କଥା ଅଛି। ଏଇ ଯୋଉ ଛାମୁଡ଼ିଆଟି କରାହେଇଛି, ଆଜିକାଲି ଯୁଗରେ କଣ କରୁଛି ନା ତିନିଟା, ଦିଟା କାଠି ପୋତି ଆଉ ଗୋଟେ କାଠି ବାନ୍ଧି ଦେଇ ତା ଉପରେ ଆମେ କଣ କରୁଛେ ନା ଘରଟିଏ ସ୍ଥାପନ କରୁଛେ। ଏ ଯୋଉ ବିଧି କହୁଛି, ଏଇ ଯୋଉ ମହାବିଷୁବ ସଂକ୍ରାନ୍ତି ଏଇଠାରୁ ମାସକ ପର୍ଯ୍ୟନ୍ତ ଅତ୍ୟଧିକ ଗ୍ରୀଷ୍ମ ତାପ ରହିବ। ଗ୍ରୀଷ୍ମ ତାପରୁ ତୁଳସୀ ରୂପୀ ସୂକ୍ଷ୍ମ ମାତୃଶକ୍ତିକୁ ଆମେ ସୁରକ୍ଷା ଦେବା ପାଇଁ, ଯିଏ ଆମକୁ ସର୍ବକାଳୀନ ସୁରକ୍ଷା ଦଉଛି, ତାକୁ ଏକ ମାସ କାଳ ସୁରକ୍ଷା ଦେବା ପାଇଁ ଆମେ କଣ କରୁ ନା ଖୁଣ୍ଟ ପୋତୁ। ଖୁଣ୍ଟ ଉପରେ ଗୋଟେ ଛାମୁଡ଼ିଆ ତିଆରି କରୁ। କୋଉଠି ତାଳପତ୍ର, କୋଉଠି ତାଳପତ୍ର, କୋଉଠି ନଡ଼ିଆ ପତ୍ର, ଭୌଗୋଳିକ ସ୍ଥିତି ଅନୁସାରେ ଯାହା ଆବଶ୍ୟକ ସେ ପତ୍ରକୁ ଛାଉଣି କରୁ। ତା ତଳେ ଆମେ ମାଟିର ଶକ୍ତି ବଳ ତାକୁ ବସନ୍ତରା ଘଡ଼ି। ବସନ୍ତରା ଘଡ଼ି ତଳେ ଯୋଉ ଅବସ୍ଥାନ କରିଛନ୍ତି ବା ଚଉରା ବା ବୃନ୍ଦାବତୀ, ବୃନ୍ଦାବତୀ ଉପରେ ଉପରୁ ଜଳସେଚନ କରାଯାଏ। ଏଇଟାକୁ ବିନ୍ଦୁ ସିଞ୍ଚନ କୁହାଯାଏ। ବିନ୍ଦୁ ତୁଳସୀ ମୂଳରେ ତ ଓଡ଼ିଆଣୀ ପାଣି ଦେଇ ଦେଇକି ଆସୁଛି, କିନ୍ତୁ ପର୍ଯ୍ୟାପ୍ତ ଜଳ ପାଇବେ ଏଇ ସମୟରେ, ଯେତେବେଳେ ଯଦି ଆମେ ବିନ୍ଦୁ ସିଞ୍ଚନ କରିବା ଏବଂ ତାକୁ କୁଶାଗ୍ର ଦିଆଯାଏ। ଆମର ପ୍ରତ୍ୟେକ ସଂକଳ୍ପିତ କାର୍ଯ୍ୟରେ ପାତ୍ରରେ କୁଶ ରଖିକିରି ଆମେ କୁଶଧାରରେ ଜଳଦାନ କରିଥାଉ। ଏଇଟା ହେଉଛି ଆମର ପାରମ୍ପରିକ କର୍ମକାଣ୍ଡିକ ବିଶ୍ୱାସ। ତେଣୁ କୁଶାଗ୍ରରେ ଜଳଦାନ କରିବାର ବିନ୍ଦୁଏ ବିନ୍ଦୁଏ ଜଳ ଆସିବ। ଏଥିରୁ ଓଡ଼ିଆ ଜାତି ଗୋଟେ ଶିକ୍ଷା ଦଉଛି ଯେ ଜଳଦାନ ମହାପୁଣ୍ୟ ହେଇପାରେ, କିନ୍ତୁ ଜଳ ନଷ୍ଟ ମହାପାପ। ତେଣୁ ଘଡ଼ିରେ ଭର୍ତ୍ତି ହେଇଥିବା ବା ଟେକିରେ ଭର୍ତ୍ତି ହେଇଥିବା ଏ ଜଳ ବିନ୍ଦୁଏ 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 ଆସିକିରି ତୁଳସୀ ପତ୍ର ଉପରେ ସିଞ୍ଚିତ ହଉଥିବେ। ତୁଳସୀ ପତ୍ର ସଜୀବ ରହୁଥିବେ ଏବଂ ସତେଜ ରହୁଥିବେ ଏବଂ ସତେଜ ପତ୍ର ମଧ୍ୟ ଆମକୁ ଏ ବହୁ ଔଷଧୀୟ ଦ୍ରବ୍ୟ ପ୍ରଦାନ କରେ। ଏଇ ଯୋଉ ଛତୁଆଟି କରାଯାଇଛି ଆଜିର ଭୋଗ କାର୍ଯ୍ୟକ୍ରମରେ, ଛତୁଆର କାର୍ଯ୍ୟ କ'ଣ ନା ଏଇ ଯୋଉ ଦ୍ରବ୍ୟଗୁଣ ଯେତିକି ଅଛି, ଯେ ଗ୍ରୀଷ୍ମ ଦିନେ ଆମର ଭୋକ ପ୍ରବଳ। ଇଏ ପାନୀୟ ହବ ଏବଂ କଠିନ ଖାଦ୍ୟ, ଉଭୟ ଖାଦ୍ୟ। କାରଣ ଆଜି ଯେଉଁ ବୁଟ ଆଉ ଗହମ ଇତ୍ୟାଦି ସବୁ ମିଶିଛି। ଏହି ସମୟରେ ମଧ୍ୟ ବେଲ ପଣା କରି ପରସ୍ପର ପରସ୍ପରକୁ ବାଣ୍ଟନ୍ତି ଏବଂ ଜଳଦାନ ମହାପୁଣ୍ୟ। ଅନେକ ଜାଗାରେ ଜଳଦାନ ମଧ୍ୟ କରାଯାଏ। ଅଛି ପଣା ସଂକ୍ରାନ୍ତି ଭଳି ପବିତ୍ର ଦିନକୁ ଆମେ ଠେକି ବସା ସଂକ୍ରାନ୍ତି ଆଉ ଘଡ଼ି ବସା ସଂକ୍ରାନ୍ତି କହିଥାଉ। ଆଜିର ଦିନରେ ମିଶ୍ରଶାଳ ଘଡ଼ି ବସେଇବାର ଆବଶ୍ୟକତା ଅଛି ଆଉ ତାର କାର୍ଯ୍ୟକାରିତା ଅଛି। ଏହା କାର୍ଯ୍ୟକାରିତା ଉଭୟ ସମ୍ପର୍କରେ ଆପଣମାନଙ୍କୁ ସାମାନ୍ୟତମ ସ୍ମରଣ କରିବାକୁ ଇଚ୍ଛା ପ୍ରକାଶ କରିଛି। ଆପଣମାନେ ଚାହିଁଲେ ଏହିଭଳି ଚଉପତିଆ ଚାକିରିଆ କରି ମାଆକୁ ସୁରକ୍ଷା ଦିଅନ୍ତୁ ଏବଂ ନିଜେ ସୁରକ୍ଷିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।